ଲକ୍ଷ୍ମଣୀ ପୁଅର ପୁଅର ସ୍କୁଲ ପିଲାମାନେ ମାଷ୍ଟର ଠିକ୍ ନାହିଁ। ମାଷ୍ଟର ଠିକ୍ ଥିଲେ ହଅନ୍ତା। ଗତ ବର୍ଷ ବି ସେମିତି ଅନ୍ୟ ଗାଁ ଲୋକ ମାରାପିଟା ହୋଇଯାଇଥିଲେ, ସେଟା ବି ଆକ୍ସନ୍ ନେଲେ ନାହିଁ। ଏଠି ବି ମଧ୍ୟ ଆକ୍ସନ୍ ନେଉନାହିଁ। ସେଠି ବୋଲିକିରି ମାଡ଼ ହେଲାରୁ ଆମ ପିଲାକୁ ମେଡ଼ିକାଲ ଆଣି ଏକ୍ସରେ କରି ଜଏନ୍ କରିଛୁ ଆଉ। ହଁ ମାଡ଼ ହେଇଛି। କିଛି ପିଲା ଯାଉଥିଲେ ତାଙ୍କର ନିତ୍ୟକର୍ମ ପାଇଁ ବାହାରକୁ, ସେ ସମୟରେ ତାଙ୍କ ଭିତରେ କିଛି ମନୋମାଳିନ୍ୟ ହେଲା, ତ କିଛି ପିଲା ଗୋଟେ ପିଲାକୁ ମାନେ ବାଡ଼େଇଛନ୍ତି। ଯାହା ଆସିଛି କି ସେ ପିଲା କାଳେ ତାଙ୍କର ସେ ପିଲାମାନଙ୍କର କ'ଣ ପଇସା ସେ ଚୋରି ଥିଲା ବୋଲିକି ସେ ରିପୋର୍ଟ ଆସିଛି, ଯାହା ପ୍ରିଲିମିନାରୀ ରିପୋର୍ଟରେ। ତ ସେ ବିଙ୍ଗ୍ ଆଗ୍ରିଡ୍, ସେଥିପାଇଁ ସେ ପିଲାମାନେ ସେ ପିଲାକୁ ବାଡ଼େଇଛନ୍ତି। ଯାହା ମୋତେ ରିପୋର୍ଟ ଆସିଛି, ସେ ପିଲାମାନେ ସମସ୍ତେ 8th କ୍ଲାସ୍ ପିଲା ଗୁଡ଼ାକ ନିଜର ସହପାଠୀ, ସେମାନେ ତାଙ୍କ ମଧ୍ୟରେ ହିଁ ଗଣ୍ଡଗୋଳ ହେଇଛି।